ଚିତୁଆ ରାତିରେ ଦୃଷ୍ଟିହୀନ ପ୍ରତିଭାଧାରୀଙ୍କ କଳାର ଜାଦୁରେ ଲୋକମାନେ ହେଲେ ବିମୋହିତ। ଖୋଲା ଆକାଶ ତଳେ ଦେଖାଇଲେ ନିଜର କଳା, ଛୋଟଠୁ ବଡ଼ ସମସ୍ତେ ହେଇଗଲେ ମତୁଆଲା। ଏ କୌଣସି ନାମୀ ଦାମୀ ରଙ୍ଗମଞ୍ଚର ଦୃଶ୍ୟ ନଥିଲା, ହେଲେ ଏମାନଙ୍କ କଳା ନାମୀ ଦାମୀ କଳାକାରଙ୍କ ଠାରୁ ବି କମ୍ ନଥିଲା। ଏଭଳି ଏକ ଦୃଷ୍ଟିହୀନ କଳାକାରଙ୍କ ମଞ୍ଚ ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ସାଲେପୁର ବ୍ଲକ ପାଗା ଅଞ୍ଚଳରେ। ଏମାନେ ଜଣେ ଜଣେ ଅସାଧାରଣ ପ୍ରତିଭାର ଅଧିକାରୀ ଥିଲେ, ଯାହାଙ୍କ ପ୍ରତିଭାରୁ ଦେଖିବାକୁ ମିଳିଥିଲା ଅନେକ କିଛି। ପଙ୍କରୁ ପଦ୍ମଜାତ ହେଲା ଭଳି ସୁଦୂର ନବରଙ୍ଗପୁରରୁ ଆସି କଳା ଜାଦୁରେ ଲୋକଙ୍କ ମନ କିଣୁଛନ୍ତି ଏ ଦିବ୍ୟାଙ୍ଗମାନେ। ବିଧାତା ଦୃଷ୍ଟିହୀନ କହିଥିଲେ ମଧ୍ୟ ପ୍ରତିଭା ସାଜିଛି ଆଶାର ବାଡ଼ି। ଜୀବନ ଦୃଷ୍ଟିହୀନ ସେବା ପ୍ରତିଷ୍ଠାନ ପକ୍ଷରୁ ପରିବେଷଣ କରିଥିଲେ ଭଜନ ସନ୍ଧ୍ୟା। ଶୀତ କାକରକୁ ଖାତିର ନକରି କଳାର ଜାଦୁରେ ବିମୋହିତ କରୁଥିଲେ ଦର୍ଶକମାନଙ୍କୁ। ଲୋକଙ୍କ ସାହାଯ୍ୟରେ ପ୍ରତିପୋଷଣ ହେଉଛନ୍ତି ଏ ଅନୁଷ୍ଠାନ। ଏପର୍ଯ୍ୟନ୍ତ ସରକାରଙ୍କ ଦୃଷ୍ଟି ଆକର୍ଷଣ ହୋଇପାରିନାହିଁ। ଏମାନଙ୍କ ଭବିଷ୍ୟତ ପାଇଁ ସରକାର ଏବେ ବି ଦୃଷ୍ଟି ଦେଇନାହାନ୍ତି। ଯଦି ଆଗାମୀ ଦିନରେ ପ୍ରଶାସନ ସାହାଯ୍ୟ ଯୋଗାଇ ଦେବେ, ତେବେ ଏମାନେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରନ୍ତେ ବୋଲି ସେମାନେ ମତ ପୋଷଣ ରଖିଛନ୍ତି ଏବଂ ସେମାନେ ଦେଶ ବିଦେଶରେ ନାଁ ମଧ୍ୟ କମେଇ ପାରନ୍ତେ। ଆଜ୍ଞା ସାର୍, ମୁଁ ଏନ୍ ସୁମନ, ଜୀବନ ଦୃଷ୍ଟିହୀନ ଭଜନ ସନ୍ଧ୍ୟାର ମୁଁ ଷ୍ଟେଜ୍ ଆଙ୍କର। ଆମେ ଆସୁଛୁ ନବରଙ୍ଗପୁରରୁ ଆସୁଛୁ। ଆଜ୍ଞା, ଆମର ଅନୁଷ୍ଠାନରେ ପ୍ରାୟ ଆମେ ଆସୁଛୁ ପ୍ରାୟ 12-13 ଜଣ ଅଛୁ ଏଇ ବର୍ତ୍ତମାନ ଟିମ୍ରେ। ଆଣ୍ଡ ଆମେ ସବୁଆଡ଼େ ଗ୍ରାମ ଗ୍ରାମ ସହର ସହର ବୁଲିକି ପ୍ରଭୁଙ୍କର ନାମ ପ୍ରଚାର କରୁଛୁ। ଯେଉଁଠୁ ଯାହା ଯେମିତି ଡୋନେସନ୍ ମିଳୁଛି, ଆମର ଗୋଟେ ସ୍କୁଲ ଅଛି ଦୃଷ୍ଟିହୀନ ବିଦ୍ୟାଳୟ ଯେଉଁଟା ନବରଙ୍ଗପୁରରେ ଅଛି, ସେଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ଆମେ ସେଇ ଆର୍ଥିକ ସାହାଯ୍ୟଟା ଆମେ ସେମାନଙ୍କ କାମରେ ଆମେ ଲଗାଉଛୁ। ସାଲେପୁରରୁ ରତିକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।